ବ୍ୟସ୍ତବହୁଳ ସହରରେ ଆପଣାର ବୋଲି କେହି ନଥିଲେ। ନିରାଶ୍ରୟଙ୍କ ପାଇଁ ନଥିଲା ବାସଗୃହ। ଅସହାୟ ଅବସ୍ଥାରେ ଏବଂ ଭୋକ ଉପାସରେ ସେମାନେ ଖୋଲା ଆକାଶ ତଳେ ଏବଂ ରାସ୍ତାକଡ଼ରେ ଦିନ ବିତାଉଥିଲେ। ଏଭଳି ଗରିବ ଓ ନିରାଶ୍ରୟଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା ବରଗଡ଼ ପୌର ପରିଷଦ। ଆଉ ସରକାରଙ୍କ ଏକ ଜନକଲ୍ୟାଣକାରୀ ଯୋଜନା ଫଳରେ ଶହ ଶହ ନିରାଶ୍ରୟଙ୍କ ଦୁଃଖ ଦୂର ହୋଇଛି। ବରଗଡ଼ରେ ଖୋଲିଛି ସହରାଞ୍ଚଳ ବାସହୀନଙ୍କ ଆଶ୍ରୟସ୍ଥଳୀ। ଚକାଚକ ଘର, ରହିବା ପାଇଁ ସୁବନ୍ଦୋବସ୍ତ। ବରଗଡ଼ ସହରରେ ନୂଆକରି ଖୋଲିଥିବା ଏ ଆଶ୍ରୟସ୍ଥଳୀ ଏ ଅସହାୟ ନିରାଶ୍ରୟମାନଙ୍କୁ ଦେଇଛି ଆଶ୍ୱସ୍ତି। ପେଟ ପାଟଣା ପାଇଁ କାମଧନ୍ଦା ଖୋଜି ପ୍ରତିଦିନ ବହୁ ସଂଖ୍ୟାରେ ଗରିବ ଓ ନିରାଶ୍ରୟ ଲୋକେ ଚାଲିଆସନ୍ତି ସହରକୁ। ଅଚିହ୍ନା ସହରରେ ନିଜର ବୋଲି କେହି ନଥିବାରୁ ଏମାନେ ରାସ୍ତା କଡ଼ ଓ ଖୋଲା ଆକାଶ ତଳେ ନେଉଥିଲେ ଆଶ୍ରୟ। ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଥିଲେ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଏବେ ଏମାନଙ୍କ ଦୁଃଖ ଦୂର ହୋଇଛି। ଏଠାରେ ଲୋକେ ଆରାମରେ ରହିବା ସହ ସେମାନଙ୍କୁ ଦିଆଯାଉଛି ମାଗଣା ଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା। କିନ୍ତୁ ପକ୍କା ଘର ଅଛେ, ଏଠାନେ ପଙ୍ଖା ଅଛେ, ଲାଇଟ୍ ଅଛେ, ସବୁ ଅଛେ, ରହିବାର ସୁବିଧା ଅଛେ। ସେଥିଲାଗି ଏଠାନେ ଭଲସେ ଖାଇବାର ପିଇବାର ସବୁ ଭଲସେ ଦେଉଛନ୍, ଭଲ ଭାବରେ ଅଛୁ ଏଠାନେ। ଆଉ ଟାଇମ୍ ପାଇଲେ ଏଠାନେ ଯାହା ଠୁଙ୍ଗା ଠୁଙ୍ଗି ବନଉଛୁ। ସରକାର ଆମକୁ ଆମର ଗରିବମାନଙ୍କର ଲାଗି ଯାହା ଯେନ୍ ଥଇଥାନଟା କରିଦେଲେ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୁଁ ଫେରେ ରୁମ୍ ରହିତେ ତ ଏକ ଖେଳିପାଡ଼ା ମେ ରହିତା ଥା କୁଛ କାରଣ ସେ ମେରେ ତୋ ହ୍ୟାଡ଼ ଏକ ରୁମ୍ ହଁ ଉସକେ ବାଦ କହିଁ କହିଁ ଜଗା ମେ ରହା ଖାନେ କା ପିନେ କା ସବ ଫ୍ୟାସିଲିଟିସ ବଢ଼ିଆ ହେ ୟହାଁ ପର ଟାଇମ୍ ପର ଖାନା ଆତା ହେ ୱହି ମେନ। ଗତ 70 ଜୁନ ଠାରୁ କାମ ଆରମ୍ଭ ହୋଇଛି ଏଠି। ବର୍ତ୍ତମାନ ସୁଦ୍ଧା ପ୍ରାୟ 200ରୁ ଅଧିକ ଲୋକ ଏଠି ରହିଲେଣି। ସେମାନଙ୍କୁ ବି ଲିଙ୍କେଜ୍ କରିଲୁଣି ବହୁ ଜାଗାରେ। ଆଉ ଯେତିକି ଲୋକ ବର୍ତ୍ତମାନ ଅଛନ୍ତି ତାଙ୍କୁ ଆମେ ଠୁଙ୍ଗା ବନେଇବା, ପେପର୍ ବ୍ୟାଗ୍ ବନେଇବା ଶିଖାଉଛୁ ଓ ଖାଇବା ପିଇବା ମଧ୍ୟ ଠିକ୍ ଟାଇମ୍ରେ ଦେଉଛୁ। ସେମାନେ ଭଲରେ ଅଛନ୍ତି ଏବେ। ସହରରେ ନିରାଶ୍ରୟଙ୍କୁ ଥଇଥାନ କରିବା ପାଇଁ ପୌର ପରିଷଦ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବରଗଡ଼ ଏନ୍ଏସ୍ସି 11 ନମ୍ବର ୱାର୍ଡ ଘରୋଇ ବସ୍ଷ୍ଟାଣ୍ଡ ନିକଟ ଜମିରେ ସହରାଞ୍ଚଳ ଆଶ୍ରୟସ୍ଥଳୀ ଖୋଲିବାକୁ ରାଜ୍ୟ ସରକାର ଦେଲେ 40 ଲକ୍ଷ ଟଙ୍କା। ନିଜସ୍ୱ ପାଣ୍ଠିରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପୌର ପରିଷଦ। ମୋଟ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା 40 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଆଶ୍ରୟସ୍ଥଳୀ। ଗତ ଅଗଷ୍ଟ 31 ତାରିଖରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାର ଉଦ୍ଘାଟନ କରିଛନ୍ତି। ସେମାନେ ଆସିକରି ରାସ୍ତା କଡ଼ରେ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ରେଲୱେ ଷ୍ଟେସନରେ ଶୋଉଥିଲେ, ଯାହାକି ଖାଇବା ଲାଗି ବି ନାଇଁ ପାଉଥିଲି। ସେଟାକେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧିକତାରେ ସେ ଯେନ୍ ବାସହୀନ ଲୋକଙ୍କର ପାଇଁ ଯେନ୍ ସୁବିଧା କରାହେଇଛି ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ କରାହେଇଛି, ସେଥିରେ 40 ଜଣ ଆସିକି ରହିପାରିବେ। ସେ ଜାଗାରେ ତାଙ୍କର ଖାଇବା ପିଇବା ରହିବା ଡାକ୍ତରଖାନା ସବୁକିଛି ଫ୍ରି, ସେମାନେ ଆରାମରେ ଆସିକି ରହିପାରୁଛୁ। ଆମେ ବହୁତଟେ ରେସ୍କ୍ୟୁ କରିକିରି ବହୁତ ଲୋକଙ୍କୁ ଆଣିକି ସେ ଜାଗାରେ ରଖିଛୁ, ତାଙ୍କର ଠିକ୍ ହିସାବରେ ଯତ୍ନ ନିଆହେଉଛି, ସେମାନେ ବହୁତ ଖୁସି ଅଛନ୍। ମୁଁ ତ 2 ଥର ସେ ଜାଗାକେ ଯାଇ ଉଦ୍ଘାଟନ ଦିନ ଯାଇଥିଲି, ତାପରେ ଆଉ 2 ଥର ବି ଯାଇକରି ଆସିଲିନ। ସେନୁ ଯେନ୍ ରହୁଛନ୍ ଜନସାଧାରଣ ବିଶେଷ କରି ଓଲ୍ଡ ଏଜ୍ର ଲୋକମାନେ ସେମାନେ ବହୁତ ଖୁସି ଅଛନ୍ତି ସେ ଜାଗାରେ। ଏବଂ ଏଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଏ ବଢ଼ିଆ ଗୋଟେ ଜନହିତକର କାର୍ଯ୍ୟକ୍ରମ ଲାଗି ଗୋଟିଏ ସରକାରୀ ଯୋଜନା ଓ ତାର ସଫଳ କାର୍ଯ୍ୟକାରିତା ଫଳରେ ସମାଜର ସବୁଠୁ ଗରିବ ଓ ଅସହାୟମାନଙ୍କ ପାଇଁ ଦୂର ହୋଇଛି ଜୀବନର ସମସ୍ୟା। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।